ନମସ୍କାର, ରୀନା ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସାଉଥ ଇଣ୍ଡିଆର ଗୋଟେ ପପୁଲାର ରେସିପି ସେୟାର କରିବି। ଏ ରେସିପିର ନାଁ ହେଉଛି ସମ୍ବର। ଆମେ କେମିତି କ'ଣ ଘରେ ବନେଇବା ଏ ରେସିପି, ଚାଲନ୍ତୁ ଆମେ ଏ ଭିଡ଼ିଓ ଦେଖିନେବା। ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ପରିବାକୁ ନେଇଛି। ପରିବାକୁ ଏମିତି ସାଇଜରେ କାଟିକି ନେଇଯାଇଛି। ପରିବା ଭିତରେ ମୁଁ ନେଇଛି ସଜନା ଛୁଇଁ, ନେଇଛି କଖାରୁ, ନେଇଛି ଏଠି ମୁଁ ବିନ୍ସ ନେଇଛି, ଗାଜର ନେଇଛି, ଭେଣ୍ଡି ନେଇଛି, ଆଳୁ ନେଇଛି, ପିଆଜ ନେଇଛି, ରସୁଣ ଛୋଟ ଛୋଟ କରି କାଟି ନେଇଛି, ଆଉ ଗୋଟେ ଟମାଟୋ ନେଇଛି। ଆପଣଙ୍କ ପାଖରେ ଯେକୌଣସି ଭେଜିଟେବୁଲ୍ ଆସିବ ନେଇପାରିବେ। ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ହରଡ଼ ଡାଲିକି ଗୋଟେ ଘଣ୍ଟା ଆଗରୁ ଏମିତି ପାଣିରେ ଭିଜେଇକି ରଖିଦେଇଥିଲି। ଏବେ ଚାଲନ୍ତୁ ଆମେ ଗ୍ୟାସ୍ ଲଗାଇବା। ଗ୍ୟାସ୍ ଲଗାଇ ଗୋଟେ କଡ଼େଇରେ ଗୋଟେ ଚାମଚ ରିଫାଇନ୍ ତେଲ ଦେବା। ତେଲରେ ଆମେ ଗୋଟେ ମିନିଟ୍ ପାଇଁ ଭେଣ୍ଡିକି ଟିକେ ଭାଜି ନେବା, ତା'ର ଲାଳ ଅଂଶ କଟିଯିବା ପାଇଁ। ଏବେ ଆମେ ଭେଣ୍ଡି ହେଇଯାଇଛି। ଏବେ ଆମେ ସବୁ ପରିବାକୁ ଦେଇକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ଏମିତି ଭାଜି ନେବା, ତା'ର କଞ୍ଚା ସ୍ମେଲ୍ ଯିବା ପାଇଁ। ଏବେ ଆମର ପରିବାରୁ କଞ୍ଚା ସ୍ମେଲ୍ ଯାଇଛି ବେଳେ ଏବେ ଆମେ ପ୍ରେସର୍ କୁକର୍ ବସାଇ ଦେବା। ଆପଣ ଚାହିଁଲେ ମଧ୍ୟ ଖୋଲା ବାସନ କରିପାରିବେ। ପ୍ରେସର୍ କୁକର୍ ସବୁ ପରିବାକୁ ଦେଇକିରି, ଡାଲିକି ଦେଇକିରି ଲୁଣ ହଳଦୀ ଦେଇଦେବା। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ହଳଦୀ ଦେଇ ଦେଇକିରି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ଏମିତି ପରିବାକୁ ଡାଲିକି ଟିକେ କଷି ନେବା। ମୁଁ ଏଠି ପାଖାପାଖି 200 ଗ୍ରାମ ହରଡ଼ ଡାଲି ନେଇଛି। ଗୋଟେ ଗିନାରେ ମୁଁ ନେଇଛି ଗୋଟେ ଗିନା। ମୁଁ ଏଠି ପାଣି ଦେଇଦେଲି। ଏବେ ଆମେ ଏତିକି ପାଣି ଦେବା ପରେ, ଆମର ଏସବୁ ସିଝି ସାରିଲା ପରେ ଆମେ ୟୁଜ୍ କରିବା ପାଣି। ଏବେ ଆମେ 2ଟା ସିଟି ମାରି ନେବା। ଆପଣମାନେ ଦେଖିପାରୁଥିବେ, ଏଠି ମୋର ସିଟି ଆସିଯାଇଛି। ପ୍ରେସର୍ କୁକର୍କୁ ଟିକେ ଛାଡ଼ି, ଟିକେ ଏୟାର ଯିବା ପାଇଁ ଛାଡ଼ିବା। ଏଠି ପ୍ରେସର୍ କୁକର୍ ସବୁ ଏୟାର ପଳାଇ ଯାଇଛି। ଏବେ ମୁଁ ରଖିଥିବା ଗରମ ପାଣିକି ଏଠି ଗୋଟେ ଗିନା ଦେଇଦେଲି। ଏବେ ମୁଁ ତେନ୍ତୁଲି ଚକୁଡ଼ିକି ତା'ର ପାଣିକି ଏଠି ମୁଁ 2 ଚାମଚ ଦେଇଦେଲି। ସମ୍ବର ମସଲା ଏଠି ଗୋଟେ ଚାମଚ ଦେଇଦେଲି। ସବୁକୁ ଆମେ ଗୋଳେଇ ଦେବା। ଏବେ ଆମେ ଛୁଙ୍କ ଦେଇ ନେବା। ଏବେ ମୁଁ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେଲି। ତେଲ ଆମର ଗରମ ହେଇସାରିଲା ପରେ ଶୁଖିଲା ଲଙ୍କାକୁ ଦେଇଦେବା। ଏମିତି 2ଟା ମୁଁ ଏଠି ଶୁଖିଲା ଲଙ୍କା ଦେଇଦେଲି, ଆଉ ଗୋଟେ ଲଙ୍କାକୁ 2 ଖଣ୍ଡ କରି ଦେଇଦେଲି। ଏବେ ମୁଁ ଗୋଟେ ଚାମଚ ପଞ୍ଚଫୁଟଣ ଦେଇଦେଲି, କିଛି ଭୃସଙ୍ଗ ପତ୍ର ଦେଇଦେଲି। ଏ ସମ୍ବରରେ ନିହାତି ଭୃସଙ୍ଗ ପତ୍ର ଦେବେ। ଏବେ ଆମର ପତ୍ର ହେଇଗଲାଣି। ଏବେ ମୁଁ ଛୋଟ ଚାମଚ, ଅଧା ଚାମଚ ହେବ ଲଙ୍କାଗୁଣ୍ଡ ଦେଇଦେଲି। ଲଙ୍କାଗୁଣ୍ଡକୁ ଯେଉଁ ଆମେ ଛୁଙ୍କ ମାରିଥିଲେ ସମ୍ବର ଦେଇଦେବା। ଆମେ ସବୁକୁ ଆମେ ଗୋଳେଇ ଦେବା ଗ୍ୟାସ୍ ଉପରେ ଏମିତି ବସେଇକିରି। ଗ୍ୟାସ୍କୁ ଆପଣମାନେ ଲୋ ମିଡ଼ିୟମରେ ରଖିବେ। ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି ଏ ସମ୍ବର। ଏବେ ମୁଁ ଅଧା ଚାମଚ ଘିଅ ଦେଉଛି, କାଟି ରଖିଥିବା ଧନିଆ ପତ୍ର ଦେଇ ଦେଉଛି। ଘିଅ ଦେବା ଦ୍ୱାରା ସମ୍ବର ବହୁତ ବଢ଼ିଆ ଟେଷ୍ଟ ଦେଇଥାଏ। ଆପଣମାନେ ଏ ରେସିପିକି ନିଶ୍ଚୟ ଟ୍ରାଏ କରନ୍ତୁ। ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖିପାରୁଥିବେ, ରୁଟି ସହିତ କିମ୍ବା ପରଟା ସହିତ, ଭାତ ସହିତ, ଇଟିଲି ଦୋସା ସହିତ ଆପଣମାନେ ନିଶ୍ଚୟ ଏ ରେସିପିକି ଖାଆନ୍ତୁ। ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରେ, ସେୟାର କରେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।